ପଖାଳ ସାଙ୍ଗକୁ ପିଆଜ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବଡ଼ସାହି ବ୍ଲକ ଅଧୀନରେ ଥିବା ବଡ଼ସାହି ଓ ଯଦୁନାଥପୁର ପଞ୍ଚାୟତରେ ଏହା ପ୍ରାୟ ସବୁଦିନର ଖାଦ୍ୟ। ଯେଉଁ ପଖାଳ ମୁଠେ ମିଳୁଛି ତାହା ବି ସବୁଦିନ ନୁହେଁ। ଏଠି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡ଼ ଥାଇ ମଧ୍ୟ କୌଣସି କାରଣ ନଦେଇ ଆଜିକୁ 7 ବର୍ଷ ହେବ ପଞ୍ଚାୟତ ବାସିନ୍ଦା ଚାଉଳ ପାଇବାରୁ ବଞ୍ଚିତ। ଭୋକ ଉପାସରେ ଦିନ ବିତାଉଛନ୍ତି ବଡ଼ସାହି ପଞ୍ଚାୟତର ଆଶାଲତା ମହାନ୍ତଙ୍କ ପରିବାର। ରୋଜଗାର କହିଲେ ଜଙ୍ଗଲରୁ ଶାଳପତ୍ର ନ ଆଣିଲେ ଚୁଲି ଚଳେନି। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଆଜିକୁ 7 ବର୍ଷ ହେବ ଧାଇଁ ଧାଇଁ ନୟାନ୍ତ ହେଲେଣି ଆଶାଲତା। ଏକ ଟାଇମ୍ ଯଦି ଖାସି ତ ଦୁ ଟାଇମ୍ ପାଇନି, ଅସୁବିଧା ତୁମେ ବିଚାର ନାହିଁ ତ ତମେ ଅସୁବିଧା, ଆମେ ତ ପାଇନି ବାବା ପତର ପାଲା ଟିକେ ଖାଇ ତ ଛିଲ କାଳ କଟିଂ ଆସେ କାଳ ନାଇଁ ଖାଇବ ବୋଲି ଖାଇବା ନା କି ଖାଇବ ଏମିତି ଚାର ପାଞ୍ଚ ଦିନ ରେଗୁଲାର ଗଲେ କହିଲେ କ'ଣ ସାଇଟ୍ ବନ୍ଦ ଅଛି କମ୍ପ୍ୟୁଟର ଆଜି ଚାଲୁନି ନେଟ୍ ପ୍ରୋବ୍ଲେମ୍ ଅଛି ଏମିତି କହି କହି ଦୁଇ ତିନି ବର୍ଷ ବିତିଗଲା। କେବଳ ବଡ଼ସାହି ପଞ୍ଚାୟତ ନୁହେଁ, ଯଦୁନାଥପୁର ପଞ୍ଚାୟତରେ ମଧ୍ୟ ସମାନ ସ୍ଥିତି। ଶିମିଳିପାଳ ପାଦଦେଶରେ ଥିବା ଚମ୍ପାଗଡ଼ ଲୋଧା ସାହିରେ 35 ପରିବାର ଭିତରୁ ଅନେକ ପରିବାର ସଦସ୍ୟଙ୍କୁ ରାସନ କାର୍ଡ଼ ମିଳିନଥିବାରୁ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆମେ ବାହା ହେଇକି ଆସିକି 4-5 ବର୍ଷ ହେଇଗଲା, ଆମକୁ ଚାଉଳ ମିଳୁନି। ସରକାର ତ କହୁଛନ୍ତି ସମସ୍ତେ କେହି ଭୋକ ଉପାସରେ ରହିବେନି, ହେଲେ ଆମେ ଭୋକ ଉପାସରେ ରହୁଛେ, ଜଙ୍ଗଲରୁ କାଠପତ୍ର ଆଣିକି ଚଳୁଛେ। ଆଉ ଯଦି ଯେଦିନ ନହେଲା ସେଦିନ ତ ଆମେ ଭୋକ ଉପାସରେ ହିଁ ରହୁଛେ। ଆମକୁ ଚାଉଳ କାର୍ଡ଼ ହଉ, 4-5 ବର୍ଷ ହେଇଗଲା ବାହା ହେଇକି ଚାଉଳ କାର୍ଡ଼ ନାହିଁ ଆମର। ଜଙ୍ଗଲରୁ କାଠପତ୍ର ନେଇ ଆସିଲେ ଯାଇ ଆମ ଘର ଚୁଲି ଜଳୁଛି, ନହେଲେ ଉପାସରେ ଆମେ ରହୁଛେ। ଆମେ କିନ୍ତୁ ସାର୍ ଉପାସରେ ରହୁଛି, ଖଟି ଆଣିଲେ ଯାଇ ଚାଉଳ ନହେଲେ ନାହିଁ। ଖାଦ୍ୟ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କର ଡିଣ୍ଡିମ, ହେଲେ ଇଏ ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବତା। ଦିନକୁ 2 ଓଳି ଖାଇବା ବି ଲୋକଙ୍କୁ ମିଳୁନାହିଁ। ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କ ପାଇଁ ଗରିବର ମାନଦଣ୍ଡ କ'ଣ? ଆଶାଲତା ବାସନ୍ତୀ ଭକ୍ତାଙ୍କ ଭଳି ଲୋକ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଜବାବ ଦେବେ କି 24 ବର୍ଷର ସ୍ଥିର ସରକାର? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।